ଭାଇ ତତେ ମୋର ରହିଲା ରାଣ, କହିବନି କେବେ ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ମୋ ଲୁହ, ହସେଇବି ସାରା ଜୀବନ। ରାକ୍ଷୀ ବାନ୍ଧିଲୁ ତୁ ରଖିବି ମନ, ରାକ୍ଷୀ ବାନ୍ଧିଲୁ ତୁ ରଖିବି ମନ। ଏହି ଗୀତଟି ହେଉଛି ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ସ୍ପେଶାଲ ଗୀତଟି, କାହିଁକି ନା ଏହି ଗୀତଟିକୁ ଆମେ ସିନା ସବୁବେଳେ ମନେ ନ ପକାଇଥାଉ, ହେଲେ ଖାସ୍ କରି ଆମର ରକ୍ଷାବନ୍ଧନ ଦିନ ଆମର ଏହି ଗୀତଟିକୁ ବହୁତ ମନେ ପଡ଼ିଥାଏ, ଆଉ ଆମେ ଏହି ଗୀତଟିକୁ ବହୁତ ପସନ୍ଦ କରିଥାଉ ଆଉ ବହୁତ ଭଲ ପାଇଥାଉ। କାହିଁକି ନା ରାକ୍ଷୀ ବନ୍ଧନଟି ହେଉଛି ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ସ୍ପେଶାଲ ଦିନଟି ଆଉ ଖୁସିର ଗର୍ବର ଦିନଟି। ଯିଏ ଯେତେ ରାଗ ରୁଷିନା କାହିଁକି ଭାଇ ଭଉଣୀମାନେ, ହେଲେ ରାକ୍ଷୀ ବନ୍ଧନ ଦିନ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସମ୍ମାନ ଦିଅନ୍ତି। ଆଉ ଗୋଟେ ଭଉଣୀ ସବୁବେଳେ ସିନା ତା ଭାଇ ସହିତ ଝଗଡ଼ା କରିଥାଏ ଆଉ ତା ସହିତ କଳି କରିଥାଏ, ହେଲେ ଏହି ଦିନଟିରେ ସେ ତାକୁ ବହୁତ ଭଲ ପାଏ ଆଉ ତାକୁ ସମ୍ମାନ କରେ, ଆଉ ତାର ଯେତିକି ବି ଦୁଃଖ କଷ୍ଟ ତା ଭାଇ ପାଖରେ ସେୟାର କରେ। ଆଉ ତା ଭାଇ ବି ସବୁବେଳେ ଚାହେଁ ତା ଭଉଣୀକୁ ଖୁସିରେ ରଖିବ ଆଉ ତା ଆଖିର କେବେ ହେଲେ ଲୁହ ଦେବ ନାହିଁ। ସବୁ ଏଇ ରାକ୍ଷୀଟି ହେଉଛି ତାର ସାକ୍ଷୀ। ନମସ୍କାର, ମୁଁ ଆପଣମାନଙ୍କର କୁମାର ସତ୍ୟ ବିଏଲ୍ଏସ୍ ଆପଣମାନଙ୍କୁ ନମସ୍କାର ଆଉ ରକ୍ଷାବନ୍ଧନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଭାବୁଥିବେ ସବୁଦିନ ଭଳି ଆଜି ବି ମୁଁ କିଛି ଷ୍ଟୋରିଟିଏ ନେଇକି ଆସିଥିଲି। ହଁ ୟେସ୍, ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଷ୍ଟୋରିଟିଏ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିପାରେ। ତ ଚାଲନ୍ତୁ ଡେରି ନକରି ଷ୍ଟୋରିଟିକୁ ଆରମ୍ଭ କରିବା। ମୁନା ଆଉ ମୁନି ଭାଇ ଭଉଣୀ ବହୁତ କଳି ଝଗଡ଼ା ଲାଗନ୍ତି ଆଉ ବହୁତ ମାଡ଼ ପିଟାପିଟି ମଧ୍ୟ ଲାଗିଯାଆନ୍ତି, ହେଲେ ମୁନା ଆଉ ମୁନିର ମା ଭାବନ୍ତି ଯାହା ହଉ ମୁନା ଭଳି ପୁଅଟିଏ ପାଇଛନ୍ତି ଆଉ ମୁନି ଭଳିଆ ଗୋଟିଏ ଝିଅଟିଏ ପାଇଛନ୍ତି। ସେ ନିଜକୁ ବହୁତ ଗର୍ବ ଅନୁଭବ କରନ୍ତି, କାହିଁକିନା ସେ ତାଙ୍କ ପାଖରେ ଦୁଇ ଜଣ ଯାକ ପୁରା ସୁନା ମୁଣ୍ଡା, ଆଉ ସେ ଏ ଦୁଇ ଜଣଙ୍କ ପାଇଁ ବହୁତ ଖୁସି ଆଉ ଗର୍ବ ଅନୁଭବ କରନ୍ତି। ହେଲେ ଏ ଦୁଇ ଜଣ ପ୍ରକୃତରେ ଏତେଟା ବି ଖରାପ ନୁହେଁ କହିହେବନି, ହେଲେ ଏ ଦୁଇ ଜଣଙ୍କ କ୍ଷେତ୍ରରେ ମୁନା ମୁନି ବହୁତ ରାଗି। ସେ ଦୁଇ ଜଣ ଯାକ କେହି କାହାରିକୁ ନ ଦେଖିଲେ ରହିପାରିବେନି ସତ, ହେଲେ ସବୁବେଳେ କଳି ଝଗଡ଼ା ମାଡ଼ ପିଟାପିଟି ଲାଗିଯାଆନ୍ତି। ହେଲେ ସିଏ ଯେତେବେଳେ କଳି ଝଗଡ଼ା ଲାଗିଯିବେ, ସେ କିଛି ସମୟ ପାଇଁ ସିନା ରାଗିଯାଆନ୍ତି, ପୁଣି ଟିକେ ପରେ ଦୁଇ ଜଣ ଯାକ କଥାବାର୍ତ୍ତା କରନ୍ତି, ସାଙ୍ଗ ହୋଇ ଖାଆନ୍ତି, ସାଙ୍ଗ ହୋଇ ଖେଳନ୍ତି, ସାଙ୍ଗ ହୋଇ ଶୁଅନ୍ତି, ବହୁତ ସାରା ମୌଜ ମସ୍ତି କରନ୍ତି। ଏମିତି ଗୋଟିଏ ଦିନ ନାହିଁ କି ଯେ ସିଏ କଳି ଝଗଡ଼ା ନ ଲାଗିଥିବ। ହଁ, ଏମିତି ଗୋଟିଏ ଦିନ ତ ଅଛି ଯେଉଁଦିନ ସିଏ ଦୁଇ ଜଣକୁ କଳି ଝଗଡ଼ା ଲାଗନ୍ତିନି ଆଉ ପରସ୍ପରକୁ ଭଲ ପାଆନ୍ତି ଆଉ ସମ୍ମାନ କରନ୍ତି। ସେଇ ଦିନଟି ହେଉଛି ରକ୍ଷାବନ୍ଧନ ଆଉ ରାକ୍ଷୀ ପୂର୍ଣ୍ଣିମା। ସେଇଦିନ କେହି କାହାରି ସହିତ କଳି ଝଗଡ଼ା କରନ୍ତିନି କି କାହାରି ସହିତ ଲାଗିନଥାନ୍ତି। ହେଲେ ସେଦିନ ମୁନି ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧି ଥାଳିରେ ଦୀପ ଧୂପ ଚନ୍ଦନ ଆଉ ରାକ୍ଷୀ ଆଉ କିଛି ମିଠା ସଜେଇ କରି ଧରି ବସିଥାଏ। ଆଉ ତା ମାଆକୁ କହେ, ମା ତୁ ଶୀଘ୍ର ଯାଇ ଭାଇକି ଉଠେଇ ଦେ, ମୁଁ ରାକ୍ଷୀ ବାନ୍ଧିବି ପରା। ଆଉ ତାପରେ ମା ଯାଇ ମୁନାକୁ ଡାକନ୍ତି, ଆଉ କିଛି ସମୟ ପରେ ମୁନା ସେଠୁ ଉଠିକି ଆସେ। ଆଉ ଯେତେବେଳେ ସିଏ ଦେଖେ ମୁନି ଏଠି ବସିଛି ଆଉ ତା ହାତରେ ଧରିଥିବା ଥାଳିଟିଏ ଅଛି, ସେଥିରେ ରାକ୍ଷୀ, ତ ସିଏ ବହୁତ ଖୁସି ହେଇଯାଏ। ଆଉ ସିଏ ଭାବେ କି ଆଜି ଭଳିଆ ଦିନରେ ମୁଁ ଯଦି ମୁନି ସହିତ ଟିକେ ନଖରାମି ନ କରିବି ତ ଏଇ ଦିନଟିକୁ ଆମେ ପୁଣି ସବୁଦିନ ପାଇଁ ମନେ କେମିତି ରଖିବା। ତାପରେ ତା ଆଗରେ ଏପଟ ସେପଟ ହେଉଥାଏ ଆଉ
ପୁଣି ଯେତେବେଳେ ଦେଖେ ମୁନି ଟିକେ ରାଗି ଯାଉଛି ତ ମୁନା ସବୁଠୁ ଶୀଘ୍ର ଶୀଘ୍ର ଯାଇ ଗାଧେଇ ଆସେ ଆଉ ତାକୁ କହେ, ଆରେ ଏ ପାଗେଳି ତୁ ରାଗୁଛୁ କ'ଣ ପାଇଁ ଯେ? ହଉ ତୁ ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧିଦେ, ମୋର ସେଣେ ବହୁତ କାମ ଅଛି, ମୁଁ ଯିବି। ଆଉ ତାପରେ ମୁନି ତା ହାତରେ ରାକ୍ଷୀ ବାନ୍ଧିଲା ପରେ ଆଉ ତାକୁ କହେ, ଭାଇ ମୋ ପାଉଣାଟା ଦେଲୁନି ଯେ? ତ ସେଇଠୁ ମୁନା 50 ଟଙ୍କା ଟିକେ ଦିଏ ଆଉ ତାକୁ କହେ ମୋ ପାଖରେ ଆଉ ନାହିଁ। ଆଉ ଯେତେବେଳେ ସେ ଯିବାକୁ ବାହାରିଥାଏ ତ ସେଇଠୁ ମୁନି କହେ, ଦେଖ ଭାଇ ତୁ ସବୁ ବର୍ଷ ମୋତେ 20 ଟଙ୍କା 50 ଟଙ୍କା ଦେଇକି ତୁ ଠକେଇ ଦେଉଛୁ, ହେଲେ ଏ ବର୍ଷ ଆଉ ହେବନି, ତୁ ଯେମିତି ବି ହଉ ମୋତେ ଡ୍ରେସ୍ଟିଏ ଦେବୁ। ସେଇଠୁ ଭାଇ ମୁନା କହେ, ଆରେ ଦେଖ ମୋ ପାଖରେ ଏ ବର୍ଷ ପଇସା ନାହିଁ, ହଉ ଆର ବର୍ଷକୁ ଯେମିତି ହଉ ତୋ ପାଇଁ ଡ୍ରେସ୍ଟିଏ ଆଣିବି ଆଉ ସେଠୁ କହି ସେ ଚାଲିଯାଏ। ଆଉ ତାପରେ କିଛି ଦିନ ଗଲା ପରେ ମୁନିର ଗୋଟେ ପୁଅ ସହିତ ମ୍ୟାରେଜ୍ ହେଇଥାଏ ଆଉ ସେ ଏମିତି ବି ଖୁସିରେ ଥାଆନ୍ତି। ହେଲେ ଏ ବର୍ଷ ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ ତା ଭଉଣୀ ମୁନି ଆଉ ତା ପାଖରେ ନାହିଁ, କି ତା ସହିତ ଆଗ ଭଳି କଳି ଝଗଡ଼ା କରୁନାହିଁ, କାହିଁକିନା ଗତ ବର୍ଷ ତା ଭଉଣୀ ବାହାଘର ହେଇଯାଇଥିଲା। ହେଲେ ଶ୍ୱଶୁର ଘର ଲୋକ ତାକୁ ଯୌତୁକ ପାଇଁ ତାକୁ ପୋଡ଼ି ମାରିଦେଲେ। ହେଲେ ଏକଥାକୁ ମୁନା ସହଜରେ ଗ୍ରହଣ କରିପାରୁନି ଆଉ ଏକଥାକୁ ସେ ବିଶ୍ୱାସ କରିପାରୁନି। ଆଉ ସବୁ ବର୍ଷ ପରି ରାକ୍ଷୀ ବନ୍ଧନ ଦିନ ତା ଭଉଣୀକୁ ବହୁତ ମନେ ପକାଏ ଆଉ ମୁନିର ଫେରିବା ବାଟକୁ ସେ ଚାହିଁ ବସିଥାଏ। ଆଉ କାନ୍ଦି କାନ୍ଦି କୁହେ, ମୁନି ତୁ ଯେଇଠି ବି ଅଛୁ ଖୁସିରେ ରହ ଆଉ ତୁ ଜଲ୍ଦି ଜଲ୍ଦି ମୋ ପାଖକୁ ଫେରିଆ। ତୁ ପରା ଜାଣିଛୁ ତୋ ହାତରୁ ରାକ୍ଷୀ ନ ବାନ୍ଧିଲା ଯାଏ ମୋତେ କିଛି ଭଲ ଲାଗେନି, କାହିଁକି ତୁ ମୋ ସହିତ ଏତେ ନାଟକ କରୁଛୁ ଯେ? ତୁ ଯେଇଠି ବି ଅଛୁ ଜଲ୍ଦି ଜଲ୍ଦି ମୋ ପାଖକୁ ପଳେଇଆ। ତୁ କ'ଣ ଜାଣିନୁ ତୋତେ ଛାଡ଼ି ତୋ ଭାଇ ଗୋଟେ ମୁହୂର୍ତ୍ତ ବି ରହିପାରିବନି, ତୁ ଫେରିଆ କହି ସେ କାନ୍ଦି ପକାଏ।